ଗାଁ ଗହଳିରେ ମୁଁ ଶୋ କରେ, ଯେଉଁ ଡ୍ୟାନ୍ସ ଗ୍ରୁପ୍ରେ ଶୋ କରେ, ସାଇ ସନ୍ଧ୍ୟା ଡ୍ୟାନ୍ସ ଗ୍ରୁପ୍ରେ ଥିଲି। ସେଇ ଶୋ ଭିତରେ ମୋର ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି ଯେଉଁ ଗୀତ, ସେଇ ଗୀତଟାରେ ହଠାତ୍ ଗୋଟେ ବାବୁଲା ବୋଲି ପିଲା ଯିଏ ମୋ ସହିତ ପାଠ କରୁଥିଲା, ସେ ପଟାଙ୍କିନି ଡେଇଁ ପଡ଼ି ମୋ ଜଟକୁ ଧରି ଉଳି ପଡ଼ିଲା। ଉଳି ପଡ଼ିଲା ଯେତେବେଳେ ଦେଖିଲି ମୁଁ ଗୋଟେ ଏତେ ବଡ଼ ପିଲାର ୱେଟ୍ ମୋ ଜଟ ସମ୍ଭାଳି ଦେଉଛି, ମାନେ ମୁଁ ନିଶ୍ଚିନ୍ତ ଗାଡ଼ି ପାଣି ଟାଣିଲେ କ'ଣ କେମିତି ହେବ। ଜଟରେ ଚାରିଚକିଆ ଯାନ ଟାଣୁଛନ୍ତି ଜଟିଆ ନନା। ଗିନିଜ୍ ବୁକ୍ ରେକର୍ଡରେ ସାମିଲ ହେବା ପାଇଁ ଜଟରେ ଟାଣୁଛନ୍ତି ଟ୍ରାକ୍ଟର ଓ କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଗୁଆଳି ଗାଁର ପ୍ରମୋଦ ନାୟକ ଜଟିଆ ନନା ନାଁରେ ସେ ଘରେ ଘରେ ପରିଚିତ, ସମସ୍ତଙ୍କ ପ୍ରିୟ ଜଟିଆ ନନା। ବୃତ୍ତିରେ ସେ ଜଳଖିଆ ଦୋକାନୀ ହୋଇଥିବା ବେଳେ ନିଶା ମଞ୍ଚ କଳାକାର, କିନ୍ତୁ ସଉକ ତାଙ୍କର ଜଟରେ ଭାରି ଯାନ ଟାଣିବା। ସେଥିପାଇଁ ତ ସମୟ ପାଇଲେ ସେ ନିଜ ଜଟରେ ଚାରିଚକିଆ ଟାଣିଥାନ୍ତି। ବାଇକ୍ ପ୍ରଥମ ବାନ୍ଧିକି ମୋ ଜଟରେ ଟାଣିଲି, ଟାଣିଲି ହେଇଗଲା। ତିନି ତିନି ଜଣ ଲୋକ ବସିକି ବି ବାଇକ୍ରେ ଗଲେ ହେଇଗଲା ଟଣା। ତାପରେ କ'ଣ କଲି, କାର୍ ଟାଣିଲି। କାର୍ ଟାଣି ଟାଣୁ କାର୍ର ଚାରି ପାଞ୍ଚ ଜଣ ଲୋକ ବି ବସେଇଲି। କାର୍ ଟାଣି ଟାଣୁ କ'ଣ କହିଲି, ଏବେ ଟ୍ରାକ୍ଟର ବି ଟାଣୁଛି, ଟ୍ରାକ୍ଟର ତିନି ଜଣ ଲୋକ ବସୁଛନ୍ତି। ମୁଁ ଭାବୁଛି ଯଦି ଓଡ଼ିଶା ସରକାର ମୋ ପାଇଁ ଚିନ୍ତା କରନ୍ତେ, କିଛି ଟ୍ରେନିଂ ଫ୍ରେନିଂ ଦେବାର ବ୍ୟବସ୍ଥା କରନ୍ତେ, ନିଶ୍ଚିନ୍ତ ମୁଁ ଆଗକୁ ଯାଆନ୍ତି। ପରେ ମୁଁ ଗିନିଜ୍ ବୁକ୍ରେ ନାଁ ପାଇବା ପାଇଁ ମୋର ଭାରି ଇଚ୍ଛା ଅଛି। ଏହି ସଉକ ଏବେ ତାଙ୍କର ନିଶା ପାଲଟି ଗଲାଣି। ଗିନିଜ୍ ବୁକ୍ରେ ନାଁ କରିବା ଲକ୍ଷ୍ୟ ନେଇ ଏବେ ସେ ପ୍ରତିଦିନ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଜଟିଆଙ୍କୁ କିଛି ସରକାରୀ ସହାୟତା ମିଳିଲେ ସେ ଆଗକୁ ଆହୁରି ଅନେକ ରେକର୍ଡ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।